ଇଏ ହେଉଛନ୍ତି କମଳା ପଟେଲ। ବୟସ 85ରୁ ଉର୍ଦ୍ଧ୍ୱ। କମଳାଙ୍କ ଘର ତଳସରା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସବଡେଗା ବ୍ଲକର ଗାଲୋ ଗାଁରେ। କମଳା ପ୍ରତି ନିର୍ବାଚନରେ ବେଶ ଆଗ୍ରହର ସହ ଭୋଟ ଦିଅନ୍ତି। ତେବେ ଏଥର ଅଧିକ ବୟସ ହୋଇଯାଇଥିବାରୁ ସେ ଯେ ବୁଥକୁ ଯାଇ ଭୋଟ ଦେଇପାରିବେ, ସେ ବିଶ୍ୱାସ ତାଙ୍କର ନଥିଲା। ଚଳିତ ନିର୍ବାଚନରେ ପ୍ରଥମ ଥର ପାଇଁ ଆରମ୍ଭ ହୋଇଛି ଘରେ ଥାଇ ଭୋଟ ଦେବା ବ୍ୟବସ୍ଥା। ଏହି ବ୍ୟବସ୍ଥା ଅନୁଯାୟୀ 85 ବର୍ଷରୁ ଅଧିକ ବୟସ୍କ ନାଗରିକ କିମ୍ବା ଭିନ୍ନକ୍ଷମ ବ୍ୟକ୍ତି ବିଶେଷ ନିଜ ଘରେ ଥାଇ ଏଥର ଭୋଟ ଦେଇପାରିବେ। ଏହି କ୍ରମରେ କମଳା ଯେପରି ଘରେ ଥାଇ ଗଣତନ୍ତ୍ରର ଏହି ବଡ଼ ପର୍ବ ନିର୍ବାଚନରେ ଭୋଟ ଦେଇପାରିବେ, ସେ ନେଇ ପ୍ରଶାସନ ତରଫରୁ ବ୍ୟବସ୍ଥା କରାଯାଇଥିଲା। ଆଗୁଆ ସୂଚନା ଦେଇ ପ୍ରଶାସନ ତରଫରୁ କମଳାଙ୍କ ଭୋଟ ନେବା ପାଇଁ ପହଞ୍ଚିଥିଲା ଗୋଟିଏ ଟିମ୍। ଏହି ଅବସର ପାଇଁ କମଳା ଯେପରି ଆଗରୁ ପ୍ରସ୍ତୁତ ହୋଇ ରହିଥିଲେ। ନିଜ ନାମ ପାଖରେ ଟିପ ଚିହ୍ନ ଦେଇ, ଆଙ୍ଗୁଠିରେ କାଳିର ଦାଗ ଦେଇ କମଳା ବାହାରିଗଲେ ନିଜ ପସନ୍ଦର ପ୍ରାର୍ଥୀଙ୍କୁ ଭୋଟ ଦେବା ପାଇଁ। କମଳା ଦୁଇଥର ଭୋଟ ଦେଲେ, ଥରେ ବିଧାନସଭା ପାଇଁ, ଆଉ ଥରେ ଲୋକସଭା ପାଇଁ। କମଳାଙ୍କ ପରି ଅନେକ ଭିନ୍ନକ୍ଷମ ଏବଂ ବରିଷ୍ଠ ନାଗରିକ ଏଥର ଘରେ ଥାଇ ଭୋଟ ଦେବାର ସୁଯୋଗ ପାଇଛନ୍ତି। ସମସ୍ତ ଅସୁବିଧା ସତ୍ତ୍ୱେ ସେମାନେ ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି। ମୁଇଁ ଚାଲି ବୁଲି ନି ପାରେ। ଏଖେନ୍ ଆଗେ ସ୍କୁଲକେ ଯାଉଥିଲି ବେଲେ, ଏଖେନ୍ ତ ନି ପାରେ। ବେଲେ ଘରେ ମୁଇଁ ଭୋଟ ଦେଇଛେ, ଘରେ ଭୋଟ ଦେଇଛେ ମୁଇଁ। ଆଉ ମୋତେ ବଡ଼ା ଖୁସି ଲାଗୁଛେ। କମଳା ପଟେଲ ତ ମତଦାନ କଲେ, ଆଉ ଆପଣ? ମେ 20 ତାରିଖ ଦିନ ସୁନ୍ଦରଗଡ଼ରେ ଆପଣ ମତଦାନ କରୁଛନ୍ତି ତ? କାରଣ ମତଦାନ କେବଳ ଆପଣଙ୍କର ଦାୟିତ୍ୱ ନୁହଁ, ଏ ଆପଣଙ୍କର ଅଧିକାର ମଧ୍ୟ। ମୁଇଁ ତ ଭୋଟ ଦେଲି, ସଭେ ବି ଦେବ।